ସକାଳୁ ସକାଳୁ ଚାଲିଲାଣି, ଦେଖନ୍ତୁ ମମିର ଏଠି, ଦେଖନ୍ତୁ ମମି କ'ଣ କରୁଛି। ସକାଳୁ ସକାଳୁ ସେ କୁଟା ପୁଡ଼ିଲେନି, ଖତ ଦେବେ। ଛବିନାଥ ତ ତାର ଖାଲି ଇଆଡ଼େ ସିଆଡ଼େ ବୁଲୁଛି, ଦେଖନ୍ତୁ କେମିତି ହେଉଛି। ଆଉ ଖତ ଟିକେ ଲାଗଲା ବୋଲି ତୋର କେତେ ଭାଉ ଛି ଛି ଛି, ବାବୁକି କେହି ଧରିବ ନାହିଁ, ହଁ ଆ ମାରିଛି ହଁ। ଆଉ ଦେଖନ୍ତୁ ସକାଳୁ ସକାଳୁ ପୁରା ସଜବାଜ କିନ୍ତୁ ହେଇଯାଇଛି, ସେଥିପାଇଁ ସେ ଦୁରାନ୍ଧର ସଜବାଜ ହେଇଛି ବୋଲି ଖତ ମାରିଛି ବୋଲି ଏଇନା ଦେଖନ୍ତୁ କେମିତି ପାଠି କରିଛି। ହେଇଗଲା ଦେଖନ୍ତୁ, ଏଇଟା ନେଇକି ଖତ ଦେବେ ମମି। କଣ ହେଲା ସବିନା, କଣ ହେଲା ଘର କାମ ରହିଛି ଦେଖନ୍ତୁ, ପୁରା ରିଙ୍ଗ କଥା ବନେଇ ଦେଇଛ। ଘର କାମ ରହିଛ କାଲି ପହର ଦିନଠୁ ଆରମ୍ଭ କରିବ। ଖଲି ଦେଖନ୍ତୁ ଶୁଖିଲା ଖଲି ଏଠି ଅଛି, କଞ୍ଚା ଖଲି ବି ଅଛି, କାଲି ନେଇ ଯାଇଥିଲି ବିକିବା ପାଇଁ। ଆଉ ଆମର ବିଟଳୁ ତ ସକାଳୁ ସକାଳୁ ଦାନ୍ତ ବସିଛି ଦେଖନ୍ତୁ, ଛଅଦିନା ତ ପୁରା ଅଲ୍ ଇଣ୍ଡିଆ ବୁଲୁଛି ଆଉ। ଥଣ୍ଡା ଭାତ ଖାଉଛି ଏଇନା ସକାଳୁ ସକାଳୁ, ନାଇଁ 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 ପଡ଼ିଛୁ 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 ମାମ। ଛବିନାଥ ପାଇଁ ଆଜି ଡ୍ରେସ୍ ଆସିବ ଦେଖନ୍ତୁ, ଛବିନାଥ କେତେ କନଫିଡେନ୍ସ ଅଛି ଦେଖନ୍ତୁ, ଛବିନାଥ କେତେ ଖୁସିରେ ଅଛି ଛବିନାଥ ଆଜି। ତା ପାଇଁ ଆଜି ଡ୍ରେସ୍ ଆସିବ, ହଁ ଛବିନାଥର ଆଜି ଡ୍ରେସ୍ ଆସିବ, ମୁଁ ନନା ମୁଣ୍ଡିଆ ହେଇଗଲି। ବିଟଳୁ ଛବିନାଥ ପାଇଁ ଡ୍ରେସ୍ ଆସିବ, କେତେ ଖୁସି ହଁ। ଏଇଠି ଆଇ କହ, ଛବିନାଥ ପାଇଁ ଡ୍ରେସ୍ ଆସିବ, କେତେ ଖୁସି, ବହୁତ ଖୁସି। ଆଚ୍ଛା ଆଚ୍ଛା ଛବିନାଥ କ'ଣ ଥବର ହେ, ବାବୁର ପ୍ୟାଣ୍ଟ ପ୍ୟାଣ୍ଟ ଚପଲ ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ ଛବିନାଥ। ଆଜି ଫାର୍ଷ୍ଟ ଟାଇମ୍ ଚପଲ ପିନ୍ଧିଛି ଛବିନାଥ, ଦେଖନ୍ତୁ କେମିତି ଚାଖୁଛି ଗୋଡ଼ ଗୁଡ଼ା। ସେଇଟା ପ୍ୟାଣ୍ଟ ପିନ୍ଧିଛି ଛବିନାଥ, ନୂଆ ପ୍ୟାଣ୍ଟ ସାର୍ଟ ଗୁଡ଼ା ଛବିନାଥ ର କାହିଁ, ଦେଖିବା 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 ଚାଲି ଶିଖି ନେଇ ଚପଲ ପିନ୍ଧିକି ଆଜି ଫାଷ୍ଟ ଟାଇମ୍ ଦେଖନ୍ତି ଛବିନାଥ। ଆସ ଆସ ହଇ
আসনা চপ্পল চপ্পল নয় আইলা কান্দুছি ছড়ি না হসিবা কথা খাইবো চুপার দেখিয়া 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 বাবু নয় শার্ট প্যান্ট হচ্ছে দেখো না অনেক বড় হচ্ছে দেখিয়া এই বাবু নয় শার্ট প্যান্ট জুতা দিলাল কেন্দ্র বল।